ସୁପ୍ରଭାତ ଶିଶୁ ଭାଇ ଭଉଣୀମାନେ, ତୁମେମାନେ ସମସ୍ତେ ପରିବା ଖାଉଛ ତ କି ନାଇଁ ମାମାମାନଙ୍କୁ ହଇରାଣ କରୁଛ? ତୁମେମାନେ ପରିବା ଖାଉନ ବୋଲି ଦିନେ ମନ ଦୁଃଖ କରି ପରିବାମାନଙ୍କର ସଭା ବସିଥିଲା। ସେଇ ସଭାରେ ସଭାପତି ହେବା ପାଇଁ ସେମାନେ ଫଳର ରାଜା ଆମ୍ବକୁ ଡାକିଥିଲେ। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି, ଗୁଣରେ ବି ସେମିତି। ମତେ ତରକାରୀ ପକେଇଲେ ତରକାରୀ ସ୍ୱାଦ ଲାଗେ ଓ ସୁନ୍ଦର ଦିଶେ। ମତେ ଚଟଣି କରି ଖାଇଲେ ଭାରି ବଢିଆ ଲାଗେ। ସେତିକି ବେଳେ ଶାଗ ଠିଆ ହୋଇ କହିଲା, ହୁଁ, ତୁ କଣ ମୋ ଠାରୁ ଭଲ? ମତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋ ଭଜା ଭାରି ସୁଆଦିଆ ଲାଗେ, ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, "ଆହା କି ମଜା କଦଳୀ ଭଜା!" ମତେ ପିଲାଠାରୁ ବୁଢା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା, ଏମିତି ମିଠା ଯେ ଲୋକ ମତେ ବହୁତ ଭଲ ପାଆନ୍ତି। ସମସ୍ତଙ୍କ କଥା ଶୁଣି ଅମୃତଭଣ୍ଡା ଆଉ ନିଜକୁ ସମ୍ଭାଳି ପାରିଲାନି। ଠିଆ ହୋଇ ପଡ଼ି କହିଲା, ଲୋକମାନେ ମତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କଣ କଣ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହୋଇ ପଡ଼ିଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, "ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି।" ସଜନା କହିଲା, ହେଲେ କଣ ହେଲା ମ, ମତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ, ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ ପଡ଼ିଲା ଓ କହିଲା, ମୋତେ କଞ୍ଚାରେ ସାଲାଡ କରି ଖାଇଲେ ଭାରି ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା, କେବେ ଭୁଲିବନି। ସଙ୍ଗେ ସଙ୍ଗେ ବାଇଗଣ କହିଲା, ତୁମେମାନେ ବୋଧେ ମତେ ଜାଣିନ। ମୁଁ ହେଉଛି ପରିବାମାନଙ୍କ ରାଜା। ମତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତୋତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ। ପେଟରେ କୃମି ହୁଏ ନାହିଁ କି ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଏମିତି ଜଣକ ପରେ ଜଣେ ନିଜର ଗୁଣଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଲ ମୂଲ। ମତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। କଣ ପିଲାମାନେ, ତୁମ ମାମାମାନଙ୍କୁ ହଇରାଣ ନ କରି ଆଜିଠାରୁ ସବୁ ପରିବା ଖାଇବ। ଦେଖିଲ ତ, ପରିବା ତୁମ ଦେହ ପାଇଁ କେତେ ଭଲ।